ଯେତେବେଳେ ଆପଣ ହକି ଖେଳିବା ଆରମ୍ଭ କରିଥିଲେ ଉଭୟଙ୍କଠୁ ମୁଁ ଜାଣିବା ପାଇଁ ଚାହିଁବି କେମିତି ଆରମ୍ଭ ହୋଇଥିଲା, କେମିତି ଆପଣ କୋଚିଂକୁ ଗଲେ ଏବଂ ଏ ସ୍ୱପ୍ନ ଆଜି ଯାହା ପୁରା ହେଉଛି, କେମିତି ଯାତ୍ରା ଥିଲା ପୁରା? ମୋ ଗାଁର ନାମ ହେଉଛି କୁକୁଡ଼ା, ମୁଁ ସେଠି ଷ୍ଟାର୍ଟ କରିଥିଲି। ହଁ, ଆମ ଗାଁରେ ଆଗରେ ଯେଉଁ ଚାଲୁଥିଲା ତ କିଷାନ ମେଳା କହିକି ଗୋଟେ ମେଳା ଚାଲୁଥିଲା, ସେଠି ମୁଁ ପ୍ରଥମ ଥର ହକି ଖେଳିବା ପାଇଁ ଦେଖିଥିଲି। ଆଉ ସେଠି ଆମର କୋଚ୍ ଅଛନ୍ତି ଜଣେ ଦମନି କୁମାର ଟୋପୋ, ତାଙ୍କଠାରୁ ଆମେ ଶିଖିଛି। ସେ ବହୁତ ହେଲ୍ପ କରିଥିଲେ ଛୋଟବେଳରୁ ହିଁ, କେଉଁଠି ଖେଳିବା, କେମିତି ଖେଳିବା, କେଉଁ ଟେକ୍ନିକ୍ରେ ଖେଳିବା, କେମିତି ବଲ୍କୁ ନେବାର ଅଛି, ସବୁ ଟିଖିନିଖି ବତାଇଛନ୍ତି। ଆଉ ଏବେ ପର୍ଯ୍ୟନ୍ତ ମଧ୍ୟ ମୋତେ ଗାଇଡ଼ କରୁଛନ୍ତି। ତ ମୋର ଯେଉଁ ପଡ଼ିଆରେ ହିଁ ଖେଳ ଆରମ୍ଭ ହେଇଥିଲା ନା ଟର୍ଫ, ସେତେବେଳେ ଆପଣ ଷ୍ଟାର୍ଟିଂ କେମିତି କରିଥିଲେ? ଷ୍ଟାର୍ଟିଂ ମୋତେ ମୁଁ ପଢ଼ୁଥିଲି, କେଶରାମଲରେ ପଢ଼ୁଥିଲି। ହଁ, ସେଇ କେଶାନ ମେଳାରେ ପ୍ରଥମ ଥର ଦେଖିଥିଲି, ମୋତେ ଇଣ୍ଟରେଷ୍ଟ ଲାଗିଲା, ଖେଳିବା ପାଇଁ ଇଚ୍ଛା ହେଲା, ସେଥିପାଇଁ ମୁଁ ଷ୍ଟାର୍ଟ କରିଥିଲି ହକି ଖେଳିବା ପାଇଁ। ଆଉ 2018ରେ ମୁଁ ସୁନ୍ଦରଗଡ଼ STCରେ ଜଏନ୍ କରିଥିଲି ହକି। ସେଠିରୁ ହିଁ ନ୍ୟାସନାଲ୍ ଗେମ୍ ସବୁ, ସବ୍ ଜୁନିୟର ନ୍ୟାସନାଲ୍, ଜୁନିୟର ନ୍ୟାସନାଲ୍, ଏମିତି ଖେଳିକି ହିଁ 2022ରେ ମୋତେ ଜୁନିୟର କ୍ୟାମ୍ପ ପାଇଁ ଡାକିଥିଲେ, ଡେଲି ହଷ୍ଟେଲ ଟ୍ରାନ୍ସଫର୍ ହେବା ତାପରେ ତାପରେ ହିଁ ମୋର ଜୁନିୟର ଇଣ୍ଡିଆରେ କ୍ୟାମ୍ପ ଷ୍ଟାର୍ଟ ହେଲା। ତାପରେ ଆସିକି ଏବେ ସିନିୟରରେ ବି ଅଛି। ତ ମୁଁ ଏଇ କହିବାକୁ ଚାହୁଁଛି କି ମୋତେ ହାର୍ଡ଼ୱାର୍କ ଯେତିକି କରିଛି ସେଇଟା ହିଁ ମୋତେ ଫଳ ମିଳିଛି। ତ ଯେତେ ବି ଅଛନ୍ତି ଖେଳାଳିମାନେ, ହାର୍ଡ଼ୱାର୍କ କେବେ କରିବା ଛାଡ଼ିବେନି, ତାହେଲେ ଯାଇକି ନିଜ ମଞ୍ଜିଲକୁ ପହଞ୍ଚିପାରିବେ। ମୋ ଗାଁ ନାଁ ହେଉଛି ଟିସ୍କୁ କୁଆରୀ ସାଇଡ଼ିଂ, ଛେଣ୍ଡ ରାଉରକେଲା, ଏବଂ ସେଇଠି ମୋ ଘର ପାଖରେ ହଷ୍ଟେଲ ଅଛି। ତ ମୋଠୁ ଯିଏ ବଡ଼ ଭାଇ ଅଛନ୍ତି, ମୁଁ ତାଙ୍କୁ ଦେଖିକି ଇନ୍ସପାୟର ହୋଇଥିଲି ହକି ଖେଳିବା ପାଇଁ। ଏବଂ 2014ରେ ମୁଁ ପାନପୋଷ ପୋଷ୍ଟ ହଷ୍ଟେଲରେ ଜଏନିଂ କଲି। ତ ସେଇଠୁ ମୋ ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ପ୍ରଥମେ ତ ମୁଁ ଏମିତି ଚାର୍ଟରେ ଏମିତି ଯାଉଥିଲି ପ୍ରାକ୍ଟିସ୍ କରିବା ପାଇଁ, ତାପରେ ହଷ୍ଟେଲ ଜଏନିଂ ପରେ ମୋ ଟର୍ଫରେ ପ୍ରାକ୍ଟିସ୍ ଷ୍ଟାର୍ଟ ହେଲା। କିନ୍ତୁ ସେତେବେଳେ ଯେଉଁ ଆମ ମ୍ୟାମ୍ ଥିଲେ ଫ୍ଲୋରେନ୍ସି ଆକା, ସେ ଆମକୁ ବହୁତ, ମୁଁ ତାଙ୍କୁ ଏବେ ପର୍ଯ୍ୟନ୍ତ ବହୁତ ମାନେ ତାଙ୍କୁ ଗୋଟେ ଗୁରୁ ମାନେ, ସେ ମୋ ପାଇଁ ବହୁତ ହେଲ୍ପ ମୋ ରହିଲା ମୋ ଲାଇଫ୍ରେ, ମୁଁ ସବୁବେଳେ ତାଙ୍କୁ ମନେ ପକାଇବି। ତାଙ୍କୁ ଯେଉଁ ପ୍ରାକ୍ଟିସ୍ଟା ରହୁଥିଲା, ହଁ ଆମକୁ ସେଇଟା ବହୁତ କଷ୍ଟ ଲାଗୁଥିଲା, ତାଙ୍କ ପ୍ରାକ୍ଟିସ୍ ଯେଉଁ ଥିଲା ବହୁତ ବର୍ଷେ ହେଲା, ମାନେ ଆମେ ବର୍ଷେ 2 ବର୍ଷ ହେଲା ଆମେ ମାନେ ବାସ୍ ରୋଲିଂ ଡ୍ରିବ୍ଲିଂ ଏମିତି କରୁଥିଲୁ। ଆମକୁ ମ୍ୟାଚେସ୍ ଖେଳିବା ପାଇଁ ଏମିତି ବହୁତ କମ୍ ମିଳୁଥିଲା, କିନ୍ତୁ 3-4ଟା ଆମେ ପ୍ଲେୟର୍ ଥିଲୁ କି ଯାହାକୁ ଆମକୁ ଅପରଚ୍ୟୁନିଟି ମିଳୁଥିଲା ସିନିୟରଙ୍କ ସହିତ ମ୍ୟାଚ୍ ଖେଳିବା ପାଇଁ। ତ ସେତେବେଳେ ଲାଗୁଥିଲା କି ଆମେ ଏତେ ହାର୍ଡ଼ୱାର୍କ କରୁଛୁ, ଏତେ ହାର୍ଡ଼ୱାର୍କ କରୁଛୁ, କିନ୍ତୁ ଆମେ ବାସ୍ ଏଇଟା ହିଁ କରୁଛୁ, ଆମେ ତା ଉପରକୁ ଯାଉନୁ। ତ ଗୋଟେ ଟାଇମ୍ ଲାଗୁଥିଲା କି କ'ଣ ଆମେ ଏଇଟା ହିଁ କରିବା, କିନ୍ତୁ ରହିଲା ଗୋଟେ କି ହଁ ଚାଲ ହାର୍ଡ଼ୱାର୍କ କରିବା, କେବେ ନା କେବେ ତା ଫଳ ମିଳିବ। ଏବଂ ତାପରେ 2015ରୁ ହିଁ ମୋତେ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଚାନ୍ସ ମିଳିଲା ସିନିୟରଙ୍କ ସହିତ, ମୋ ସ୍କୁଲ ନ୍ୟାସନାଲ୍ ଫାର୍ଷ୍ଟ ଥିଲା। ଏବଂ 2015ରୁ ନେଇକି ମୋ ଯେତେ ଟୁର୍ଣ୍ଣାମେଣ୍ଟ ହେଲା, ସ୍କୁଲ ନ୍ୟାସନାଲ୍ ହେଲା, ନେହେରୁ ହେଲା, ଜୁନିୟର ନ୍ୟାସନାଲ୍, ସବ୍ ଜୁନିୟର, ସେଇଟା କି ମୁଁ ସିନିୟର ନ୍ୟାସନାଲ୍ ମଧ୍ୟ ଖେଳିଥିଲି ନ୍ୟାସନାଲ୍ ଗେମ୍। ମୁଁ ତାପରେ କଣ୍ଟିନ୍ୟୁ ଆଜି ପର୍ଯ୍ୟନ୍ତ କିଛି ଟୁର୍ଣ୍ଣାମେଣ୍ଟ ମୁଁ ଛାଡ଼ିଲିନି, ମିସ୍ ହୋଇପାରିଲାନି, ମୁଁ ସବୁବେଳେ ଟ୍ରାଏଲ୍ସ ଭଲ ଦେଲି ଏବଂ ମୋର ସିଲେକ୍ସନ୍ ହେଲା। ଏବଂ 2020ରେ ମୋର ନବାଲ ଟାଟା ହାଇ ପରଫରମାନ୍ସ ସେଣ୍ଟର୍ରେ ସିଲେକ୍ସନ୍ ହେଲା, ସେଇଠି ଏକାଡେମିରେ ମୁଁ ଅଛି। ତ ସେଇଠି ମୋତେ ଇଣ୍ଡିଆରେ ଯେଉଁ ଫ୍ୟାସିଲିଟିସ୍ ହୁଏ ଏବଂ ଯେଉଁ ସେଇଠି ଯାଇକି ଯେଉଁ କ୍ଲାସେସ୍ ହୁଏ, କିଛି ବି ଫର୍ମେସନ୍ର ବିଷୟରେ ସବୁ କିଛି ମୋତେ ସେଇଠି ଜଣାପଡ଼ିଲା। ତ ସେଇଠି ମୋତେ ଆହୁରି ଭଲ ଅପରଚ୍ୟୁନିଟି ମିଳିଲା କି ମୋ ଲକ୍ଷ୍ୟ ଉପରକୁ ମୁଁ ଶୀଘ୍ର ଯାଇପାରିବା ପାଇଁ। ତାପରେ ମୋର 2022ରେ ଜୁନିୟର ଇଣ୍ଡିଆ ଟିମ୍ରେ କ୍ୟାମ୍ପ ପାଇଁ ନାଁ ଆସିଥିଲା, ତ ମୁଁ ସେଠି ଯାଇକି ଟ୍ରାଏଲ୍ ଦେଲି ଏବଂ ମୋର ସେଇଠି ସିଲେକ୍ସନ୍ ହେଲା। ତାପରେ ମୋର 2-3 ମାସ ପରେ ଆମର ଆୟର୍ଲାଣ୍ଡ ଟୁର୍ ଥିଲା, 5 ନେସନ୍ ଟୁର୍, ସେଇଠି ମୋର ସିଲେକ୍ସନ୍ ହେଲା, ମୁଁ ସେଇଟା ଟୁର୍ କରିକି ଆସିଲି। ତାପରେ ଟେଷ୍ଟ ସିରିଜ୍ ଥିଲା ଆମର ସାଉଥ୍ ଆଫ୍ରିକା ପାଇଁ, ସେଥିରେ ମଧ୍ୟ ମୁଁ ପାର୍ଟିସିପେଟ୍ କଲି ଏବଂ ଯାଇକି ଖେଳିକି ଆସିଲି। ବର୍ତ୍ତମାନ ମୁଁ ଏସିଆ କପ୍ ଖେଳିକି ଆସିଲି। ତ ମୋ କହିବା ମାନେ ହେଲା, ହାର୍ଡ଼ୱାର୍କ ତ ବହୁତ ଜରୁରୀ ଅଛି ଲାଇଫ୍ରେ। କେବେ ଆମକୁ ଏମିତି ଭାବିବା ନ କଥା କି ମୁଁ ଏବେ ହାର୍ଡ଼ୱାର୍କ କରୁଛି ଆଉ ମୋତେ କାଲି ହିଁ ଫଳ ମିଳୁ, ତ ଆମକୁ ଗୋଟେ ପେସେନ୍ସ ରଖିବାକୁ ପଡ଼ିବ। ଆଉ ଯେଉଁ ଆମେ ହାର୍ଡ଼ୱାର୍କ କରିଥାଉ ତା'ର ଫଳ ଆମକୁ ଏବେ ଗୋଟେ ବର୍ଷ 2 ବର୍ଷ ନାହିଁ, ଆମ 5-10 ବର୍ଷ ପରେ ମଧ୍ୟ ମିଳିପାରେ। ତ ଏମିତି କେବେ ଭାବନ୍ତୁନି କି ଆମକୁ ହାର୍ଡ଼ୱାର୍କ ଆମର ୱେଷ୍ଟ ଯିବ। ତ ହାର୍ଡ଼ୱାର୍କ ସହିତ କିନ୍ତୁ ଗୋଟେ ଡିସିପ୍ଲିନ୍, ଗୋଟେ ସାକ୍ରିଫାଇସ୍, ଏଇଟା ଲାଇଫ୍ରେ ଲେଖା ହେଇଛି। ସ୍ପୋର୍ଟସ୍ ହେବା, ପର୍ସନ୍ ହେବା ମାନେ ଡିସିପ୍ଲିନ୍ ବହୁତ ବହୁତ କହିଲେ ବହୁତ ହିଁ ଲାଇଫ୍ରେ ଇମ୍ପୋର୍ଟାଣ୍ଟ ଅଛି, ସବୁକିଛିରୁ ନେଇକି ଗୋଟେ ରହିବା, ଗୋଟେ ଡାଏଟ୍ ମେଣ୍ଟେନ୍ କରିବା। ଏବଂ ଆମ ଯେଉଁ ଆମେ ଡାଏଟ୍ କଥା ବି ଜାଣିବା ପାଇଁ ବହୁତ ଜଣ ଚାହିଁବେ ଯେ ଆଗରୁ ଯେତେବେଳେ ଆପଣ ହକି ଖେଳୁନଥିଲେ, ପ୍ରଫେସନାଲ୍ ଖେଳାଳି ନଥିଲେ, ସେତେବେଳେ ଯାହା ଖାଉଥିଲେ ଏବେ ପୁରା ସବୁ ଚେଞ୍ଜ ହେଇଯାଇଥିବ ନା ଏବେ ବି
जहाँ इच्छा खाऊ छन ना एबे बहुत चेंज अछि एबे हमकु डाइट बहुत फॉलो करिया को पड़े आमे जो कैंप रे छ सेठी हमर डाइट चार्ट बने एवं ता हिसाब रे आमे खाउ तो आमे फास्ट फूड तो बिल्कुल ही खाई पारो नी इच्छा थाई कि भी खाई होय ना हमकु जहाँ इच्छा हेले भी आमे खाई पारो नी कोन पई कि हमकु जणा अछि जदी आमे सेटा को खाउ छु तो हमकु सेटा आमे जत्ते भी हार्ड वर्क करू छु या जत्ते हम परफॉर्मेंस आमे करू छु तारे हम माइनस पॉइंट आसीबो तो आमे सेटा को भाबू कि आमे जदी हार्ड वर्क केते करू छु आमे जेकी खरा रे बरसा रे से थोर सबडा आमे ग्राउंड रे जेकी निस्कु जदी आमे रखू छु तो हमकु किछ ना किछ सैक्रिफाइस करिया को पड़िबो सेमती आमे फैमिली सहित दूर रहू किसी फेस्टिवल या किसी भी आमे ओकेजन रे आमे रही पारू अटेंड करी पारू तो से सब जिनस लाइफ रे जदि आमको किसी ड्रीम आमको जदि सक्सेसफुल हेबार अछि तो सब किसी को आमको करिया को पड़िबो जदि आमको गोटे बेटर लाइफ गोटे भलो प्रोफेशनल गोटे प्लेयर करियार अछि तो आमको डिसिप्लिन एवं सैक्रिफाइस आउ हार्ड वर्किंग तो हेबाको ही पड़िबो एवं सपोर्ट नेबाको पड़िबो समस्तनकर।